ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏଇ ଗାଡ଼ିକୁ ତ ଆପଣ ଜାଣିପାରୁଥିବେ, ଏଇ ସବୁ ଇଣ୍ଡିଆନ୍ସ ମାନେ ପରିଚିତ ଏଇ ଗାଡ଼ି ସହିତ। ଇଏ ହେଉଛି ଅଲ୍ଟୋ 800 ନୁହେଁ, ଅଲ୍ଟୋ K10। ଏବେ 800 ସିସିଟା 1000 ସିସି ହେଇଯାଇଛି, 800 ସିସିଟା ବନ୍ଦ ହେଇଗଲା। ତ ସବୁବେଳେ ଅଲ୍ଟୋ ଗାଡ଼ିରେ ଟିକେ ଟିକେ ଚେଞ୍ଜେସ୍ ହୁଏ ଫେସ୍ ଲିଫ୍ଟରେ, ସେଇ ପୁଣି ଚେଞ୍ଜେସ୍ 5-10 ବର୍ଷ ଲାଗି ରୁହେ। କିନ୍ତୁ ଏଇଥରକ ମାରୁତି ସୁଜୁକି ପୁରା ବହୁତ ବଡ଼ ଚେଞ୍ଜେସ୍ କରିଛି। ଆର ଫ୍ରଣ୍ଟ ଗ୍ରିଲ୍ ହଉ ବା ଭିତରର ଡ୍ୟାସବୋର୍ଡ଼ ହଉ, ଇଣ୍ଟେରିୟର ହଉ ବା ପଛପଟର ସାଇଡ଼୍ ହଉ, ସବୁ ପଟୁ ବହୁତ ଚେଞ୍ଜେସ୍ ହେଇଛି। ଅଲ୍ଟୋ K10ରେ ଆପଣଙ୍କୁ ଚାରିଟା ମଡ଼େଲ୍ ଅଫର୍ କରୁଛି। ଗୋଟେ ହେଉଛି ଷ୍ଟାଣ୍ଡାର୍ଡ଼, ଯେଉଁଟା କମର୍ସିଆଲ୍ ପର୍ପଜ୍ ପାଇଁ ୟୁଜ୍ କରାଯାଏ। ତା ଉପରେ ହେଉଛି LXI, ତା ଉପରେ VXI, ଆଉ ତା ଉପରେ VXI plus, ତା ଉପରେ ଅଟୋମେଟିକ୍ ଭର୍ସନ୍ ଅଛି। ଇଏ ହେଉଛି ଅଲ୍ଟୋ K10ର VXI model. ତ ଚାଲନ୍ତୁ ଦେଖିବା, ଏଇଥିରେ ଏଇ ମଡ଼େଲରେ ଆପଣଙ୍କୁ କ'ଣ କ'ଣ ମାରୁତି ସୁଜୁକି ଆପଣଙ୍କୁ କ'ଣ କ'ଣ ଅଫର୍ କରୁଛି। ତ ଇଏ ହେଉଛି ଫ୍ରଣ୍ଟ ଗ୍ରିଲ୍, କିଛି ଏମିତିଆ ଦେଖାଯାଉଛି। ଟିକେ ହାଇଟ୍ ଏବେ ବଢ଼ିଗଲା ଭଳିଆ ଦେଖାଯାଉଥିବ, ଟିକେ ବଡ଼ ଗାଡ଼ି ଭଳିଆ ଟଲ୍ ବୟ ଡିଜାଇନର ହେଇଛି। ଯଦି ଆର ଲେନ୍ଥ, ୱିଡ୍ଥ ହେରିକା ବିଷୟରେ କଥା ହେବା, ଲେନ୍ଥ ହେଉଛି 3530 ଏମ୍ ଏମ୍, ୱିଡ୍ଥ ହେଉଛି 1490 ଏମ୍ ଏମ୍, ଆଉ ହାଇଟ୍ ମିଳିଯାଉଛି ଆପଣଙ୍କୁ 1520 ଏମ୍ ଏମ୍। ଏଇ ଗାଡ଼ିରେ ଫ୍ରଣ୍ଟ ଗ୍ରିଲ୍ଟାରେ ଆପଣଙ୍କୁ ତଳଟା ଟିକେ ବ୍ଲାକ୍ କଲର୍ର ହନିକମ୍ ଡିଜାଇନର ମିଳିବ। ତ ଇଏ ହେଉଛି ଦୁଇଟା ଆର ଫିଜିକାଲ୍ କି, କୌଣସି ରିମୋଟ୍ କଣ୍ଟ୍ରୋଲ୍ ନାହିଁ, ନର୍ମାଲ୍ କି, ଆପଣ ମାନୁଆଲି ଯାଇକି ଓପନ୍ କରିବେ। ଦୁଇଟା ଯାକ ମାନୁଆଲି ହିଁ ଅଛି। ତ ଯଦି ଫ୍ରଣ୍ଟ ଭ୍ୟୁରୁ ଦେଖିବା, ଇଏ ହେଉଛି ମଝିରେ ସୁଜୁକିର ଲୋଗୋ, ତଳ ବମ୍ପରଟା ଅଛି ହନିକମ୍ ଡିଜାଇନରେ, ଆଉ ତଳେ କୌଣସି ଫଗ୍ ଲ୍ୟାମ୍ପ ହେରିକା ନାହିଁ ଏଇ ଭେରିଏଣ୍ଟରେ ବା କୌଣସି ଭେରିଏଣ୍ଟରେ। ମଝିରେ ଏଇଠି ସୁଜୁକିର ବ୍ରାଣ୍ଡିଂ, ଏଇଠି ପୁରା ବ୍ଲାକ୍ କଲର୍ର ହନିକମ୍ ଡିଜାଇନର, ନୂଆ ଟିକେ ଚଉଡ଼ା ଅଛି ବୋଲି ସେଥିପାଇଁ ଦେଖାହେଉଛି। ତଳେ ଏମିତିଆ କିଛି ଡିଜାଇନ। ଯଦି ହେଡ଼ଲ୍ୟାମ୍ପର କଥା ହେବା, ଇଏ ହେଉଛି ଲୋ ବିମ୍, ହାଇ ବିମ୍, ହାଲୋଜେନରେ ହିଁ ଅଛି। ତା ସାଇଡ଼୍ରେ ଇଣ୍ଡିକେଟରଟା ଆପଣଙ୍କୁ ବି ହାଲୋଜେନରେ ମିଳିବ। ଆଉ ଯଦି ଗ୍ରାଉଣ୍ଡ କ୍ଲିୟରାନ୍ସ ବିଷୟରେ କଥା ହେବା, ତ ଇଏ ହେଉଛି 160 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ। ଏଣ୍ଟ୍ରି ସେଗମେଣ୍ଟର ଗାଡ଼ି, ଆଉ କେତେ ଗ୍ରାଉଣ୍ଡ କ୍ଲିୟରାନ୍ସ ଦେବ ମାରୁତି ସୁଜୁକି? ଏତିକିରେ ହିଁ ଆପଣଙ୍କୁ କାମ ଚଲେଇବାକୁ ପଡ଼ିବ। ଉପରେ ଆପଣଙ୍କୁ ଆଣ୍ଟିନା, ପାୱାର ଆଣ୍ଟିନା। ଇଏ ହେଉଛି ୱାସର, ଗୋଟେ ୱାସର ମିଳିଯାଉଛି, ଦୁଇଟା ୱାଇପର। ଉପରେ ତ ଗୋଟେ ଆଣ୍ଟିନା ହିଁ ମିଳୁଛି, ପାୱାର ଆଣ୍ଟିନା। ତ ୟାର ଯଦି ସାଇଡ଼୍ ପ୍ରୋଫାଇଲ୍କୁ ଯିବା, ଦେଖିପାରୁଥିବେ ଆପଣଙ୍କୁ ଓଆରଭିଏମ୍ଟା ମ୍ୟାଟ୍ ବ୍ଲାକ୍ କଲର୍ର ମିଳିଯିବ। ଯଦି ଟାୟାର ସେକ୍ସନ୍ର କଥା ହେବା, ଇଏ ହେଉଛି 145 by 80 R 13, 13 ଇଞ୍ଚର tyre. ଏଇଟା ବି ଅପଗ୍ରେଡ୍ ହେଇଛି। ଆଗରୁ VXI ହେରିକାରେ, ଅଲ୍ଟୋ 800 ହେରିକାରେ 12 ଇଞ୍ଚର ଟାୟାର ମିଳୁଥିଲା, ଏବେ 13 ଇଞ୍ଚର ଟାୟାର ମିଳୁଛି। ମଝିରେ ଫେଣ୍ଡରରେ ଆପଣଙ୍କୁ ଇଣ୍ଡିକେଟର, ପୁରୁଣା ଅରେଞ୍ଜ କଲର୍ ଭଳିଆ ଯେମିତି ମାରୁତି ସୁଜୁକିର ଚାଲି ଆସୁଛି ହିଁ। ଇଏ ହେଉଛି ORVM, ଆପଣ ମାନୁଆଲି ହିଁ ଭିତରୁ କଣ୍ଟ୍ରୋଲ କରିବେ। ଆର ଅଛି ଏଇଠି ଲିଭର, ଦେଖିପାରୁଥିବେ, ଏଇଥିରେ ଆପଣଙ୍କୁ କଣ୍ଟ୍ରୋଲ କରିବେ। ଆଉ ଏ ପିଲର, ବି ପିଲର, ଏଗୁଡ଼ା ସବୁ ଆପଣଙ୍କୁ ବଡି କଲର୍ରେ ମିଳିଯିବ, ବଡି କଲର୍ ଡୋର୍ ହ୍ୟାଣ୍ଡେଲ୍। ଆପଣଙ୍କୁ ପଛ ଟାୟାରଟା ବା ପଛ ଚକାଟା ଆପଣଙ୍କୁ ଡ୍ରମ୍ ବ୍ରେକ୍, ଆଉ ଆଗ ଚକାଟା ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିଯାଉଛି। ତ ଇଏ ହେଉଛି କିଛି ଲେନ୍ଥ। ଲେନ୍ଥ ପୁଣି କହିଦେଉଛି, 3530 ଏମ୍ ଏମ୍। ଏଇ ଗାଡ଼ି ଭିତରେ ବସିକି ଆପଣଙ୍କୁ ଦେଖେଇବି କେତେ ଆପଣଙ୍କୁ ମିଳିଯାଉଛି, ସିଟିଂ ପୋସ୍ଚର୍ କେମିତି ମିଳିବ ବା କେତିକି କମ୍ଫର୍ଟେବୁଲ୍ ରାଇଡ଼୍ କରିପାରିବେ, କେତିକି କ'ଣ ସ୍ପେସ୍। ଆଉ ଫୁଏଲ୍ ଟ୍ୟାଙ୍କ ବିଷୟରେ କଥା ହେବା, ଇଏ ହେଉଛି ପେଟ୍ରୋଲ ଭର୍ସନ୍। ଫୁଏଲ୍ ଟ୍ୟାଙ୍କ ହେଉଛି 27 ଲିଟରର ଫୁଏଲ୍ ଟ୍ୟାଙ୍କ ମିଳିଯାଉଛି। ଇଏ ହେଉଛି କିଛି ପଛର ଭ୍ୟୁ। ୱିଣ୍ଡ ସିଲ୍ଡ ଦେଖିପାରୁଥିବେ, ପୁରା ଚଉଡ଼ା ଅଛି। ଇଏ ମଝିରେ ହାଇ ମାଉଣ୍ଟ ଷ୍ଟପ୍ ଲ୍ୟାମ୍ପ, ତା ତଳକୁ ଆପଣଙ୍କୁ ସୁଜୁକିର ଲୋଗୋ। ଏଇଠି ମାନୁଆଲି ହିଁ ଚାବି ଇନସର୍ଟ କରିକି ବୁଟ୍ ଓପନ୍ କରିପାରିବେ। ଦୁଇଟା ଆପଣଙ୍କୁ ପାର୍କିଂ ସେନ୍ସର ମିଳିଯାଉଛି, ଅଲ୍ଟୋ K10ର ବ୍ରାଣ୍ଡିଂ। ଏଇପଟେ ଲାଇଟ୍ ସେଟଅପ୍ ଦେଖିପାରୁଥିବେ। ଇଏ ହେଉଛି ହାଲୋଜେନ୍ ଅଛି ତିନିଟା ଯାକ। ଇଏ ଟର୍ନ ଇଣ୍ଡିକେଟର, ଷ୍ଟପ୍ ଲ୍ୟାମ୍ପ ଆଉ ବ୍ୟାକ୍ ଗିୟର ଲାଇଟ୍ ସବୁ ହିଁ ଅଛି। ତାପରେ ଏଇଠି ଆପଣ ମାନୁଆଲି ହିଁ ଇନସର୍ଟ କରିକି ବୁଟ୍ ଓପନ୍ କରିପାରିବେ, ଡ୍ରାଇଭର ପଟୁ ବି ଓପନ୍ କରିପାରିବେ। ଏଇଥିରେ ଆପଣଙ୍କୁ 214 ଲିଟରର ବୁଟ୍ ସ୍ପେସ୍ ମିଳିଯାଉଛି। ପାର୍ସଲ ଟ୍ରେ ମିଳୁନି, ଏଇଟା ଆଫ୍ଟର ମାର୍କେଟ ଲଗେଇବାକୁ ପଡ଼ିବ। ଇଏ ହେଉଛି ତଳେ, ତଳେ ହେଉଛି ସ୍ପେୟାର ହ୍ୱିଲ୍, ଏଇଠି ଦେଖିପାରୁଥିବେ। ଆଉ ଏଇଟାକୁ ଆପଣ ଇଏ କରିକି ଏଟାକୁ ଫୋଲ୍ଡ କରିପାରିବେ। ପୁରା ବେଞ୍ଚ ଟାଇପ୍ର ସିଟ୍ ଅଛି ରିଅରଟା। ତ ଚାଲନ୍ତୁ ରିଅର ସିଟ୍କୁ ଯିବା, ଆପଣଙ୍କୁ କ'ଣ କ'ଣ ଫିଚର୍ସ ମିଳୁଛି ଡୋର୍ ହେରିକାରେ ଦେଖିବା। ବଡି କଲର୍ ହ୍ୟାଣ୍ଡେଲ୍ ମିଳିଯାଉଛି ଆପଣଙ୍କୁ ଚାରିଟା ଯାକ। ଏଇଟା ହେଉଛି ରିଅର ୱିଣ୍ଡୋର ଭ୍ୟୁ, ପୁରା ମ୍ୟାଟ୍ ବ୍ଲାକ୍ କଲର୍ରେ ଅଛି। ଏଇଥିରେ ଆପଣଙ୍କୁ ପୁରା ଡୁଆଲ୍ କଲର୍ ହେରିକା କିଛି ନାହିଁ। ଇଏ ହେଉଛି ଡୋର୍ ଓପନର୍ର ଲିଭର। ତାପରେ ଏଇଠି ମାନୁଆଲି ଆପଣ ଆଡ଼ଜଷ୍ଟ କରିବେ ୱିଣ୍ଡୋକୁ, ଏଇଠି କିଛି ଜିନିଷ ରଖିପାରିବେ। ତ ଇଏ ହେଉଛି ଡୋର୍ ଓପନିଂର କିଛି ଭ୍ୟୁ। ଇଏ ହେଉଛି ସିଟ୍, ଡୁଆଲ୍ କଲର୍ରେ ଅଛି, ବେଜ୍ ଆଉ ବ୍ଲାକ୍ କଲର୍ରେ। ଫିକ୍ସଡ ହେଡ଼ରେଷ୍ଟ ଆପଣଙ୍କୁ ମିଳିଯାଉଛି ଏଇଠି ଦୁଇଟା ଯାକ। ଆଉ ଇଏ ହେଉଛି ସିଟ୍ ବେଲ୍ଟ। ଆଉ ଏଇଠି ବସି ସାରିଲା ପରେ କିଛି ଦେଖିପାରୁଥିବ, ମୋ ହାଇଟ୍ର ଆଡ଼ଜଷ୍ଟ ହେଇସାରିଛି ଆଗ ସିଟ୍ଟା। ତାପରେ ବି ଲେଗ୍ ସ୍ପେସ୍ କେତେ ମିଳିଯାଉଛି, ଏଇଠି 2 ଜଣ ଆରାମସେ ବସିପାରିବେ। ଇଏ ହେଉଛି ଗ୍ରାବ୍ ହ୍ୟାଣ୍ଡେଲ୍। ଏଗୁଡ଼ା ସବୁ ସିଟ୍ ବେଲ୍ଟ ହିଁ ଅଛି। ଆଗ ଦୁଇଟା ସାଇଡ଼୍ ବି, ଡ୍ରାଇଭର ଆଉ କୋ ପାସେଞ୍ଜର ପଟ ବି ଫିକ୍ସଡ ହେଡ଼ରେଷ୍ଟ। ଏଥିରେ ଆପଣଙ୍କୁ କୌଣସି ଆଡ଼ଜଷ୍ଟେବଲ୍ ହେଡ଼ରେଷ୍ଟ ମିଳୁନି। ଇଏ ହେଉଛି ଫ୍ରଣ୍ଟ ଡୋର୍ର ଭ୍ୟୁ। ଇଏ ବି ପୁରା ମ୍ୟାଟ୍ ବ୍ଲାକ୍ କଲର୍ ଅଛି। ଇଏ ହେଉଛି ମିରରର ଲେବଲର। ତାପରେ ଇଏ ବି ପିଆନୋ ବ୍ଲାକ୍ କଲର୍ରେ ଅଛି। ଏଇଠି କିଛି ସ୍ପେସ୍, ଏଇଠି ବୋଟଲ ହୋଲ୍ଡର। ଆଉ ଏଇ ଗାଡ଼ିରେ ଆପଣଙ୍କୁ ଦୁଇଟା ସ୍ପିକର ଦୁଇଟା ଡୋର୍ରେ ମିଳିଯାଉଛି। ଆପଣ ଭାବୁଥିବେ ଯେ ଏଇଥିରେ ପାୱାର ୱିଣ୍ଡୋ ହେରିକା କିଛି ଅଛି ନା ନାହିଁ। ଆଉ ମଝିରେ ଡ୍ୟାସବୋର୍ଡ଼ରେ ପାୱାର ୱିଣ୍ଡୋ ଅଛି, ଆପଣଙ୍କୁ ଦେଖେଇଦେବି। ଇଏ ହେଉଛି ମ୍ୟାନୁଆଲ ଗିୟର ବକ୍ସ, ସେଥିପାଇଁ ଏ ବି ସି ଇଏ ଅଛି। ତାପରେ ଏଇଟା ଖାଲି ଅପ୍ ଆଣ୍ଡ ଡାଉନ୍ କରିପାରିବେ ସିଟ୍ଟାକୁ। ଇଏ ଫୁଏଲ୍ ଲିଡ୍ ଆଉ ଇଞ୍ଜିନ୍ର ବନେଟ୍ ଓପନ୍ କରିବା ପାଇଁ। ତ ଇଏ କିଛି ହେଉଛି ଷ୍ଟେରିଂ ହ୍ୱିଲ୍, ପୁରା ମ୍ୟାଟ୍ ବ୍ଲାକ୍ କଲର୍ରେ ଅଛି। ଏଇଠି ଦେଖେଇ ଦେଉଛି ଆପଣଙ୍କୁ ଚାବି ଇନସର୍ଟ କରି କେମିତି ଆପଣ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରଟା ମିଳିବ। ପୁରା ଫୁଲି ଡିଜିଟାଲ, ଯେମିତି ଆପଣଙ୍କୁ ଏସ୍ ସରି ଏସ୍ପ୍ରେସୋ ହେରିକାରେ ମିଳୁଛି, ସେଇଟାକୁ ପୁରା ଯେମିତି ପଇସା ଟିକେ ଠିକ୍ ଠାକ୍ ରହିବ, ସେଇଟାକୁ ୟୁଜ୍ କରାହେଇଛି। ଏଥିରେ ଆପଣଙ୍କୁ ଟ୍ରିପ୍ ଏ, ଟ୍ରିପ୍ ବି, ମାଇଲେଜ୍ ହେରିକା ସବୁ କିଛି ଶୋ କରିବ। ସବୁକିଛି ଇମ୍ପୋର୍ଟାଣ୍ଟ ଜିନିଷ ଯାହା ଯାହା କିଛି ସବୁ ଦେଖେଇବ। ଏଇଟା ପୁରା ମ୍ୟାଟ୍ ବ୍ଲାକ୍ କଲର୍ ଅଛି, ଏଥିରେ କୌଣସି ର୍ୟାପିଂ ହେରିକା ହେଇନି। ମଝିରେ ସୁଜୁକିର ବ୍ରାଣ୍ଡିଂ, ତାପରେ ଦୁଇ ସାଇଡ଼୍ରେ ଦୁଇ ପଟ ହର୍ନର ପ୍ଲେସମେଣ୍ଟ, ଏପଟେ ଲେଫ୍ଟ ସାଇଡ଼୍ରେ ୱାଇପର୍ ଆଉ ରାଇଟ୍ ସାଇଡ଼୍ରେ ହେଡ଼ଲ୍ୟାମ୍ପର କଣ୍ଟ୍ରୋଲ ସବୁକିଛି ମିଳିଯାଉଛି। ତ ତା ତଳକୁ ଏଇଠି ହେଡ଼ଲ୍ୟାମ୍ପର ଲେବଲର, ଏଇଠି ଆପଣ ଅପ୍ ଆଣ୍ଡ ଡାଉନ୍ କରିପାରିବେ। ଏଇଠି ଦୁଇଟା ଏସି ଭେଣ୍ଟସ୍, ତା ତଳକୁ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର। ଏଥିରେ ବ୍ଲୁଟୁଥ୍ ରେଡ଼ିଓ ହେରିକା ଆପଣ ବଜେଇ ପାରିବେ ଯାହା କିଛି। ଏଇଥିରେ ଆପଣଙ୍କୁ ୟୁଏସବି ପୋର୍ଟ ମିଳିଯାଉଛି, ଦୁଇଟା ପାୱାର ୱିଣ୍ଡୋ, ମଝିରେ ହାଜାର୍ଡ଼ ଲାଇଟ୍ର ଅପସନ୍। ଏଇଥିରେ ଆପଣଙ୍କୁ ଡୋର୍ରେ କିଛି ମିଳୁନି, ଏଇଠି ଦେଖିପାରୁଥିବେ। ତ ମ୍ୟାନୁଆଲି ଏସି କଣ୍ଟ୍ରୋଲ ଏଇଠି। ଆଉ ଇଏ ହେଉଛି 12 ଭୋଲ୍ଟର ସର୍କିଟ୍। ତା ତଳକୁ ଦୁଇଟା ବଟଲ ହୋଲ୍ଡର, ମଝିରେ 5 speed manual gear box। Automatic ଯଦି ନେବେ, ଅଟୋମେଟିକ୍ ଗିୟର ବକ୍ସ ଆପଣଙ୍କୁ ମିଳିବ। ତାପରେ ଇଏ ହେଉଛି ମ୍ୟାନୁଆଲି ହ୍ୟାଣ୍ଡ ବ୍ରେକ୍। ଏଥିରେ କୌଣସି ଆର୍ମରେଷ୍ଟ ହେରିକା ମିଳୁନି, ଅଫର୍ କରୁନି ମାରୁତି ସୁଜୁକିର ଅଲ୍ଟୋ କେ 10ରେ। ଆଉ ଇଏ ହେଉଛି ବନେଟ୍ର କିଛି ଭ୍ୟୁ, ଦେଖିପାରୁଥିବେ ଏଇଠୁ ବସିଲା ପରେ। ଗ୍ଲୋଭ୍ ବକ୍ସ ଯଦି ଦେଖିବା, ବହୁତ ହି ଛୋଟିଆଟେ ଅଛି, ଆପଣଙ୍କ କାମ ଚଳା ପାଇଁ ଡକୁମେଣ୍ଟସ୍ ହେରିକା ରଖିପାରିବେ। ଇଏ ହେଉଛି ସନଭାଇଜର। ଆଉ ଏଥିରେ ଆପଣଙ୍କୁ ଟିକେଟ୍ ହୋଲ୍ଡର ହେରିକା କିଛି ମିଳୁନି। ଇଏ ହେଉଛି yellow colour halogen bulb, normal IRVM। ଇଏ ବି ସନଭାଇଜର। ଏଥିରେ ବି ଟିକେଟ୍ ହୋଲ୍ଡର ହେରିକା କିମ୍ବା ମିରର ହେରିକା କିଛି ମିଳୁନି। ତ ଇଏ ହେଉଥିଲା କିଛି ସ୍ପେସିଫିକେସନ୍ ଅଲ୍ଟୋ କେ 10ର। ଇଏ ହେଉଛି 3 cylinder petrol engine, 1000 ସିସିର, ଯିଏ ପାୱାର ପ୍ରଡ୍ୟୁସ୍ କରୁଛି 65 ବିଏଚପି ପାୱାର ଆଉ ଟର୍କ ହେଉଛି 89 ଏନ୍ଏମ୍ ଟର୍କ। ପୁଣି ଥରେ କହିଦେଉଛି, ଏଇଥିରେ ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ଦୁଇଟା ଏୟାର ବ୍ୟାଗ୍, ପାୱାର ଷ୍ଟେରିଂ ଏଗୁଡ଼ା ସବୁ ମିଳିଯାଉଛି। ଯଦି ପ୍ରାଇସ୍ ବିଷୟରେ କଥା ହେବା, ଭୁବନେଶ୍ୱର ଅନୁସାରେ ଏକ୍ସ ସୋରୁମ୍ ପ୍ରାଇସ୍ ହେଉଛି 5,06,000 ସମଥିଙ୍ଗ ଆଉ ଆର୍ ଟି ଓ ଇନ୍ସୁରାନ୍ସ ମିଶିଲା ପରେ 5,71,828 ଟଙ୍କା। ଆପଣ ଠିକ୍ରେ ଆଉ ଥରେ ପ୍ରାଇସ୍ ଜାଣିବା ପାଇଁ ପାଖରେ ଥିବା ସୋରୁମ୍ ଯାଇକି ଭିଜିଟ୍ କରିପାରିବେ। ତ ଇଏ ହେଉଛି ଅଲ୍ଟୋ କେ 10ର ଭିଏକ୍ସ I ମଡ଼େଲର ଫୁଲ୍ ରିଭ୍ୟୁ। ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ କେଉଁ କେଉଁ ଗାଡ଼ିର ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ ଆମକୁ ଏଇ ଭିଡ଼ିଓରେ କମେଣ୍ଟ କରିକି ନିଶ୍ଚୟ ଜଣାଇ ପାରିବେ।